ଆରେ ଉଦୟଗିରି ବ୍ଲକର ଆରେ ଉଦୟଗିରି ମୁଖ୍ୟ ବଜାରରେ ଯାତ୍ରୀଙ୍କ ସୁବିଧା ସୁଯୋଗକୁ ଦୃଷ୍ଟିରେ ରଖି ବିଗତ ସରକାର ସମୟରେ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟବରାଦ କରି ବସ୍ଷ୍ଟାଣ୍ଡକୁ ଉନ୍ନତିକରଣ କରାଯିବା ସହ ସେଠାରେ ପୁରୁଷ ଓ ମହିଳା ଯାତ୍ରୀଙ୍କ ପାଇଁ ପୃଥକ ପୃଥକ ଶୌଚାଳୟ ହୋଇଥିଲା। ଦୁଇଟି ଶୌଚାଳୟ ପାଇଁ ସେଠାରେ ଗୋଟିଏ ଟାଙ୍କି ତିଆରି ହୋଇଥିଲା। ସେବେଠାରୁ ବର୍ତ୍ତମାନ ସୁଦ୍ଧା ବସ୍ରେ ଆସୁଥିବା ସମସ୍ତ ଯାତ୍ରୀମାନେ ଏହି ଶୌଚାଳୟକୁ ବ୍ୟବହାର କରିଆସୁଥିଲେ। କିନ୍ତୁ କିଛି ମାସ ହେଲା ସେହି ନିର୍ମାଣ ମଳମୂତ୍ର ଟାଙ୍କି ଭର୍ତ୍ତି ହୋଇଯିବା ଦ୍ୱାରା ମଳମୂତ୍ର ବସ୍ଷ୍ଟାଣ୍ଡରେ ଭାସୁଥିବା ଦେଖିବାକୁ ମିଳିଛି। ଲାଟ୍ରିନ୍ ଟାଙ୍କି ଭର୍ତ୍ତି ହୋଇଯିବା ଫଳରେ ଶୌଚାଳୟରେ ବ୍ୟବହାର ଯୋଗ୍ୟ ହୋଇପାରୁନି। ଏଭଳି କ୍ଷେତ୍ରରେ ଉଦୟଗିରି ବସ୍ଷ୍ଟାଣ୍ଡକୁ ନିର୍ଭର କରୁଥିବା ଶତାଧିକ ବସ୍ର ଯାତ୍ରୀମାନେ ଏଠାକୁ ଆସିବା ପାଇଁ ନାପସନ୍ଦ କରୁଛନ୍ତି। ମଳମୂତ୍ରର ଦୁର୍ଗନ୍ଧରେ ନାକ ଫାଟି ପଡ଼ୁଥିବା ବେଳେ ଲୋକେ ବିଭିନ୍ନ ରୋଗରେ ସମ୍ମୁଖୀନ ହେଉଥିବା ନେଇ ଲୋକେ ଅଭିଯୋଗ ହୋଇଛି। ଯେହେତୁ ଏହା ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମରେ ଅନ୍ତର୍ଭୁକ୍ତ ହୋଇଥିବାରୁ ବିଭାଗୀୟ ବସ୍ଷ୍ଟାଣ୍ଡର ସୁପରଭାଇଜର ଶିବ ଛୋରାଟିକୁ ଏ ବିଷୟ ନେଇ ଆମ ପ୍ରତିନିଧି ପଚାରିଥିଲେ। ସେ ତାଙ୍କ ପ୍ରତିକ୍ରିୟା ଦେଇ କହିଥିଲେ ଯେ ଏହାକୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ତହସିଲ ବୁଝୁଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ବିଡ଼ିଓଙ୍କୁ ଯୋଗାଯୋଗ ପାଇଁ ଚେଷ୍ଟା କରିଥିଲେ। ତାଙ୍କ ଫୋନ୍ ରିଙ୍ଗ ହୋଇଥିଲେ ମଧ୍ୟ ସେ ଫୋନ୍ ଉଠାଇ ନଥିଲେ। ଓଏସ୍ଆରଟିସି ବିଭାଗ ଏଲ୍ଏନ୍କେ କମ୍ପାନୀକୁ ଲିଜ୍ରେ ଦେଇଛନ୍ତି। ଏହି କମ୍ପାନୀର ଉଦୟଗିରି ବ୍ଲକ ପ୍ରଶାସନ ଅଧିକାରୀ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ଦେଇଛନ୍ତି। ଏ ସମସ୍ୟା ନେଇ ବିଭାଗୀୟ କର୍ମଚାରୀମାନେ ସ୍ଥାନୀୟ ବିଡ଼ିଓ ଲରିମନ ଖଡ଼ସିଲକୁ ବହୁବାର ଜଣାଇଥିଲେ ମଧ୍ୟ କି ଯାତ୍ରା ପାଇଁ ଅପେକ୍ଷା କରୁଥିବା ଯାତ୍ରୀମାନେ ଦୁର୍ଗନ୍ଧରେ ନାକ ଫାଟି ଯାଉଛି। ବସ୍ଷ୍ଟାଣ୍ଡ ସାମ୍ନାରେ ସ୍ଥାନୀୟ ବିଡ଼ିଓ ରହିଥିଲେ ମଧ୍ୟ ଯାତ୍ରୀମାନଙ୍କର ଏହି ସମସ୍ୟା ନଜରକୁ ଆସୁନି କି ବସ୍ଷ୍ଟାଣ୍ଡରେ ଫୁଲ୍ ହୋଇଥିବା ଟାଙ୍କି ସଫା କରିବା ନିନ୍ଦା ଦେଉନାହାନ୍ତି। ଖାଲି ଦେଖିବାକୁ ବାକି ରହିଲା, ବ୍ଲକ ପ୍ରଶାସନର ନିଦ ଭାଙ୍ଗିବ, ବସ୍ଷ୍ଟାଣ୍ଡରେ ଲାଗିଥିବା ସମସ୍ୟାର କେବେ ସମାଧାନ ହେଉଛି। ଆର୍ ଉଦୟଗିରିରୁ ମନୀଷ କୁମାର ପାଣିଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।